ନମସ୍କାର, ଆର୍ଜେଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରଜ ଭୋଜି ହେଲା ଶେଷ ଭୋଜି। ଭୋଜି ଖାଇ ଫେରିବା ବେଳେ ବଜ୍ରଘାତରେ ଦୁଇ ଭଉଣୀଙ୍କ ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଡାରୀ ପୌରାଞ୍ଚଳରେ ରଜ ଉପଲକ୍ଷେ ଭୋଜି ସାରି ଫେରୁଥିବା ବେଳେ ଅଘଟଣ। ଗୁଡାରୀ ସହର ନିକଟସ୍ଥ ବାଟିଆ ବିଲ୍ ଗ୍ରାମ ନିକଟସ୍ଥ ଆମ୍ବ ତୋଟାରେ ଭୋଜି କରି ଫେରିବା ବେଳେ ବଜ୍ରଘାତର ଶିକାର ହେଲେ ତିନି ଜଣ। ପ୍ରଥମେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ 108 ଗାଡ଼ି ଯୋଗେ ଗୁଣପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ତିନି ଜଣ ଗୁରୁତର ମଧ୍ୟରେ ଗୁଣପୁର ମେଡିକାଲରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ମୃତ ମହିଳା ଦୁଇ ଜଣ ସମ୍ପର୍କରେ ଦୁଇ ଭଉଣୀ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ଗୁଡାରୀ ମିଲଢେପ ସାହିର ସୋନାଲି ଗୌଡ଼ ବୟସ 20, ରୂପାଲି ଗୌଡ଼ ବୟସ 18। ଅନ୍ୟ ଜଣେ ଗୁରୁତର ଯୁବତୀ ହେଲେ କାଜଲ ଗୌଡ଼। ଏହି ଗୁରୁତର ଯୁବତୀଙ୍କୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସହରର କିଛି ମହିଳା ରଜ ଉପଲକ୍ଷେ ଭୋଜି କରିବା ପାଇଁ ଯାଇ ଫେରୁଥିବା ବେଳେ ଅଘଟଣ ଘଟିଛି। ଘଟଣା ପରେ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।